ଆଜିକାର ଯୋଉ ଟପିକଟା ରହିଛି ଯୋଉଟା କି ଅଛି ଆମର ଚାଇଲ୍ଡହୁଡ୍ ଓବେସିଟି, ତ ଫାର୍ଷ୍ଟ ଆମେ ଜାଣିବା ଯେ ଓବେସିଟିଟା କ'ଣ, ନା ଯଦି ଆମର ଯଦି ପିଲାମାନଙ୍କର ତାଙ୍କର ଏଜ୍ ଆଉ ଏଜ୍ ଓ ହାଇଟ୍ ମାନେ ଯଦି ହିସାବ ଏଜ୍ ଆଉ ହାଇଟ୍ ହିସାବରେ ଯଦି ୱେଟ୍ ଅଧିକା ଅଛି ତାହେଲେ ସେଟାକୁ ଆମେ ଓଭରୱେଟ୍ ବୋଲି କହିଥାଉ, କିନ୍ତୁ ଆଉ ଯଦି ସେମାନଙ୍କର ବଡି ଫ୍ୟାଟ୍ ଯଦି ଅତ୍ୟଧିକ ଅଛି ସେଟା ସେମାନଙ୍କର ଆମେ ଓବେସ୍ କାଟାଗୋରିରେ ଆଣିଥାଉ। କିନ୍ତୁ ଯଦି ଏଇ ଯୋଉ ଅତ୍ୟଧିକ ବଡି ଫ୍ୟାଟ୍ଟା ଯଦି ଧୀରେ ଧୀରେ ତାଙ୍କର ଯୋଉ ଅର୍ଗାନ୍ ଉପରେ ଧୀରେ ଧୀରେ ବଢେ ଏବଂ ଧୀରେ ଧୀରେ ସେମାନଙ୍କର ହେଲ୍ଥ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ ସେଇଟାକୁ ଆମେ ଓବେସିଟି ବୋଲି କହିଥାଉ। ତେଣୁ ଏଇ ଯୋଉ ଚାଇଲ୍ଡହୁଡ୍ ଓବେସିଟି, ତେଣୁ ଏହାର ମୁଖ୍ୟ କାରଣ ଯଦି ଆମେ ଖୋଜିବା, କିନ୍ତୁ ଆପଣମାନେ ଜାଣିବେ ଯେ ଆପଣଙ୍କର ପିଲାଙ୍କର କେମିତି ଓଭରୱେଟ୍ ଅଛି, ନା ତାଙ୍କର ଯଦି ଆମେ BMI କାଢ଼ିପାରିବା ତାହେଲେ ସେମାନଙ୍କର ଆମେ ଜାଣିପାରିବା ଯେ ସେମାନେ ଓଭରୱେଟ୍ରେ ଅଛନ୍ତି କି ଓବେସିଟିର ଶିକାର ଅଛନ୍ତି। ତେଣୁ ଆମେ ସମସ୍ତେ ଜାଣିଛୁ ଯେ ମାନେ BMI କାଢ଼ିବା ପାଇଁ ଆମେ ୱେଟ୍ର ସ୍କୋୟାର୍ ତାକୁ କିଲୋଗ୍ରାମ ହିସାବରେ ନେବା ଏବଂ ଯୋଉଟା ହାଇଟ୍ ତାକୁ ମିଟର ହିସାବରେ ନେଇକି ହାଇଟ୍ର ସ୍କୋୟାର୍କୁ ନେବା, ସେଟାକୁ ଡିଭାଇଡ୍ କରିବା, ତାହେଲେ ତାଙ୍କର BMIଟା ବାହାରିପାରିବ। ଏବଂ ଆମର ଯୋଉ ପିଲାମାନଙ୍କର ଯୋଉ ନର୍ମାଲ BMI ଅଛି ସେଟା ସାଧାରଣତଃ 18.5ରୁ 22.9 ଭିତରେ ଯଦି ସେମାନଙ୍କର ରହୁଛି ତାହେଲେ ସେମାନେ ନର୍ମାଲ ୱେଟ୍ରେ ଆସୁଛନ୍ତି। ତ ପିଲାମାନଙ୍କର ଯୋଉ ଏଇ ଯୋଉ ଓଭର ୱେଟ୍ ଏଟା କ'ଣ ପାଇଁ ହଉଛି, ତାର ମେନ୍ କାରଣ ସାଧାରଣତଃ ମାନେ ଯୋଉ ଆମେ ସାଧାରଣତଃ ପ୍ୟାରେଣ୍ଟସ୍ ମାନେ ଯୋଉମାନେ ଫ୍ୟାମିଲିରେ ପ୍ୟାରେଣ୍ଟସ୍ ଥାନ୍ତି ବା ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଥାନ୍ତି, ସମସ୍ତେ ମାନେ ଚାହାନ୍ତି ଯେ ଆମ ପିଲାଟା ଟିକେ ଗୁନଗୁଲିଆ ହଉ, ମୋଟାସୁଟା ହଉ, ଯୋଉଟାକି ଆମ ସମସ୍ତଙ୍କର ଧାରଣା। ତେଣୁ ଏହାଫଳରେ ତେଣୁ ଆମେ ଭାବୁଛେ ଗୋଟେ ମୋଟା ପିଲା ତାର ବୋନ୍ ମଧ୍ୟ ଷ୍ଟ୍ରଙ୍ଗ ହେଇଥିବ। ତେଣୁ ଏଇ ଯୋଉ ଧାରଣାଟା ସମସ୍ତଙ୍କର ରହିଛି ଯୋଉଟା କି ଧୀରେ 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 ସେମାନଙ୍କୁ ଓବେସିଟି ଆଡ଼କୁ ବା ଓଭରୱେଟ୍ ଆଡ଼କୁ ଆଣିବାରେ ହେଲ୍ପ କରିଥାଏ। ବା ପିଲା ଯଦି ଗୋଟେ କିଛି ଜିନିଷ ଭଲ ମାନେ କିଛି ଗୋଟେ ସ୍କୁଲରେ ଧର ଭଲ କରିଦେଲା କି ଗୋଟେ ଭଲ କାମ କରିଦେଲା, ଆମେ ତାକୁ ରିୱାର୍ଡ କ'ଣ ଦଉଛେ ଯେ ତୁ ଏଇ କାମଟା କରିଦେ, ଆମେ ତତେ ଗୋଟେ ଭଲ ଆଇସକ୍ରିମ୍ ଦବା କି ତତେ ଗୋଟେ ବର୍ଗର୍ ଦବା ବା ପିଜ୍ଜା ଦବା, ଏଇ ଯୋଉ ଆମେ ତାଙ୍କୁ ବି ଯୋଉ ରିୱାର୍ଡଟା ଦଉଛୁ ଯାହାଫଳରେ କି ପିଲାମାନେ ଯୋଉ ଆମେ ଯୋଉ ହାଇ କ୍ୟାଲୋରି ଯୁକ୍ତ ଖାଦ୍ୟ ଦଉଛୁ ଯାହାଫଳରେ କି ପିଲାମାନେ ଓଭରୱେଟ୍ ବା ଓବେସିଟିର ଶିକାର ହଉଛନ୍ତି। ତା ଛଡ଼ା ମାନେ ଯଦି ପିଲାମାନେ ଯଦି ସାନ ବେଳୁ ଯେତେବେଳେ ବ୍ରେଷ୍ଟ ଫିଡିଂ କରୁଛନ୍ତି ସେତେବେଳେ ମା ମାନେ ଯଦି ତାଙ୍କୁ ବ୍ରେଷ୍ଟ ଫିଡିଂ ନ କରିକି ଯୋଉ ଫର୍ମୁଲା ଡବା ଅଛି ତାକୁ ଯଦି ଦଉଛନ୍ତି ସେଟା ମଧ୍ୟ ସେମାନଙ୍କର ଯୋଉ ଓଭରୱେଟ୍ ହେବାରେ ମାନେ ହେଲ୍ପ କରୁଛି। ତା ଛଡ଼ା ଯେତେବେଳେ ମା ଯେତେବେଳେ ପ୍ରେଗନେଣ୍ଟ ରହୁଛି ସେତେବେଳେ ସିଏ କୋଉ ଟାଇପ୍ର ଖାଦ୍ୟ ଖାଉଛି, ନ୍ୟୁଟ୍ରିସ୍ ଫୁଡ୍ ନେଉଛି ନା କ୍ୟାଲୋରି ଯୁକ୍ତ ଖାଦ୍ୟ ନେଉଛି, ସେଟା ମଧ୍ୟ ପିଲାର ବଡି ୱେଟ୍କୁ ଏଫେକ୍ଟ କରେ। ତେଣୁ ପିଲାମାନଙ୍କର ଏଇ ଯୋଉ ଓବେସିଟିର ମେନ୍ କାରଣ ଏବଂ ତାଙ୍କର ସବୁ କ'ଣ କ'ଣ ପ୍ରୋବ୍ଲେମ୍ ହଉଛି ସେଇ ବିଷୟରେ ଆଜି ଛୋଟିଆ କ୍ଲାସ୍ଟା ରହିଛି। ଯଦି ଆମେ ଦେଖିବା ମାନେ ଆମର ୱାର୍ଲଡରେ ଇଣ୍ଡିଆ ହଉଛି ସେକେଣ୍ଡ ହାଏଷ୍ଟ ନମ୍ବରରେ ଅଛି ଯୋଉଟାକି ଯୋଉଠି କି ପିଲାମାନେ ଓବେସିଟିର ଶିକାର ଅଛନ୍ତି, ଏବଂ ଏଇଟା ଅଛି 14.4 ମିଲିୟନ ଯୋଉଟାକି ଆମର ରିପୋର୍ଟ ଅଛି 14.4 ମିଲିୟନ ପିଲାମାନେ ଆମର ଇଣ୍ଡିଆରେ ଓବେସିଟିର ଶିକାର ଅଛନ୍ତି। ଏବଂ ଯଦି ଆମେ ଦେଖିବା 8.82% ସ୍କୁଲ ଚିଲଡ୍ରେନ୍ ଯୋଉମାନେ କି ସେମାନେ ଓବେସିଟିର ଶିକାର ଅଛନ୍ତି, ଯୋଉମାନେ ସ୍କୁଲ ଗୋଇଂ ଚିଲଡ୍ରେନ୍ ସେମାନେ 8.82% ପିଲାମାନେ ଓବେସିଟିର ଶିକାର ଅଛନ୍ତି। ଏବଂ ଏଇ ଯୋଉ ଓଭରୱେଟ୍ ବା ଓବେସିଟି ଯୋଉଟା କି ଆମେ ଦେଖିବା ଯେ ଯୋଉମାନେ ଅପର ଇନକମ୍ ଫ୍ୟାମିଲି ଯୋଉମାନେ ଟିକେ ଉଚ୍ଚ ମଧ୍ୟବିତ୍ତ ପରିବାର ସେଇମାନଙ୍କ ଫ୍ୟାମିଲିରେ ଏଇଟା ବେଶୀ ଦେଖାହଉଛି ଯୋଉଟା କି ଓଭରୱେଟ୍, ସେଟା 15% ଏଇ ଅପର ଇନକମ୍ ଫ୍ୟାମିଲିରେ ଦେଖାହଉଛି ଏବଂ 35-40% ଓବେସିଟି କାଟାଗୋରିର ପିଲାମାନେ ଏଇ ଅପର ଇନକମ୍ ଫ୍ୟାମିଲିରେ ହିଁ ଦେଖାହଉଛନ୍ତି। କାହିଁକି ନା ଯୋଉ ତାଙ୍କର ଯୋଉ ଲାଇଫ୍ ଷ୍ଟାଇଲ୍ ଡିଜର୍ଡର୍ ଯୋଉଟା ପାଇଁ କି ଏଇ ପ୍ରୋବ୍ଲେମ୍ ପିଲାମାନଙ୍କ କ୍ଷେତ୍ରରେ ହଉଛି, କାହିଁକି ନା ସେମାନଙ୍କର ଯୋଉ ଖାଇବା ଷ୍ଟାଇଲ୍ ଧୀରେ ଧୀରେ ଚେଞ୍ଜ ହଉଛି, ଯୋଉ ସେଇ ଫଳରେ ହିଁ ସେମାନେ ଅପର ଇନକମ୍ ଫ୍ୟାମିଲିର ପିଲାମାନେ ହିଁ ଏଇ ପ୍ରୋବ୍ଲେମ୍ର ଶିକାର ହେଉଛନ୍ତି। ତ ଏହାର ମୁଖ୍ୟ କାରଣ ଯଦି ଆମେ ଜାଣିବା ତ ପିଲାମାନଙ୍କର ଯୋଉ ମୁଖ୍ୟ କାରଣ ରହିଛି ଚାଇଲ୍ଡହୁଡ୍ ଓବେସିଟି, କାହିଁକିନା ଫାର୍ଷ୍ଟ ହେଲା ତାର ଯୋଉ ସେମାନଙ୍କର ଯୋଉ ଏକ୍ସରସାଇଜ୍ ଲେକ୍ ଅଫ୍ ଏକ୍ସରସାଇଜ୍ ଏକ୍ସରସାଇଜ୍ର କମି ରହୁଛି, ତା ଛଡ଼ା ସୋସିଓ ଇକୋନୋମିକ୍ ପ୍ରୋବ୍ଲେମ୍ ରହୁଛି, ଫ୍ୟାମିଲି ରିଜନ୍ ମଧ୍ୟ ରହୁଛି ଏବଂ ସାଇକୋଲୋଜିକାଲ ରିଜନ୍ ରହୁଛି ଏବଂ ପୋର୍ ଡାଏଟ୍ ରହୁଛି। ଏବଂ ଯଦି ଆମେ ଦେଖିବା ଯୋଉ ଖାଦ୍ୟ ଆମେ ପିଲାମାନଙ୍କୁ ଦଉଛୁ ସେଇଥିରୁ ସେମାନେ କେତେ କ୍ୟାଲୋରି କନଜ୍ୟୁମ୍ କରୁଛନ୍ତି ଏବଂ କେତେ ଏନର୍ଜି ସେମାନେ ସ୍ପେଣ୍ଡ କରୁଛନ୍ତି, ତାଙ୍କର ଫିଜିକାଲ ଆକ୍ଟିଭିଟି କେତେ କେତେ ସେମାନେ କ୍ୟାଲୋରି ନେଉଛନ୍ତି ଆଉ କେତେ ସ୍ପେଣ୍ଡ କରୁଛନ୍ତି, ଏଇଟାର ଯୋଉ ଇମ୍ବାଲାନ୍ସ ରହୁଛି ଯାହାଫଳରେ କି ସେମାନେ ଧୀରେ ଧୀରେ ଓଭରୱେଟ୍ର ଶିକାର ହଉଛନ୍ତି। ତ ଆଜିକାଲି ଯୋଉ ଆମର ଯୋଉ ସୋସିଓ ଇକୋନୋମିକ ଯୋଉଟା କହିଲି ବା ଏନଭାରମେଣ୍ଟାଲ ଇନଫ୍ଲୁଏନ୍ସ କରୁଛି ଯୋଉଟା କି ଆପଣମାନେ ଏବେ ଦେଖିବେ ଟିଭିରେ ହଉ ବା ମାର୍କେଟ ଯାଆନ୍ତୁ, ଏଇ ଯୋଉ ଖାଦ୍ୟ ଗୁଡା ଯୋଉଟା କି ବର୍ଗର ହଉ, ପିଜ୍ଜା ହଉ, ହଟଡଗ୍ ହଉ କି ଯେତେ ସବୁ
हाई सल्टी फूड आउ हाई सुगरी फूड यही सब खाद्य गुड़िक ही बेस डिमांड माने आप टीवी रे भी एडवर्टाइज देखिए तेणु पिलाने से जो एडवर्टाइज देखी देखे से खाद्य प्रति से इंटरेस्ट बढ़ुची जे ये जिनसा दौर कि आप बाहर को बाहर घर बाहर को बाहर मैंने फास्टफुड दुकान मल जी मैंने जिते सब सुगरी फूड हो कि हाई सल्टी फूड हो सब मार्केट रे अवेलेबल जोटा कि पिला आकृष्ट कर जेहेतु जमी डेबिट सेट क्लास आम मानते पेट को सीना खाद्य दू कि जीव आगे निए तेणु से जो जीवर लालसा जोटा तेणु पिलार इंटरेस्ट से बढ़े जे ये खाद्य गुड़ा आम कमी नवा जहाँफल कि जो ओवर वेटा धीरे धीरे बढ़े ता छड़ा जोटा आमर जो आम जो पिला बेले थिलु जो आम जो खाद्य खाऊ जो ट्रेडिशनल फूड थिला सेटा धीरे धीरे चेंज हो मॉडर्न फूड आड़े आम जो जोटा ट्रेडिशनल फूड जोटा धर पिठा हो चूड़ा हो कि जो खाद्य गुड़ा से गुड़ा आजिकल पिला माने न खाई जोटा एबर जो मॉडर्न फूड पिज्जा हो बर्गर हो जो फ्रेंच फ्राए जो युवा को ही पिलाने बेस पसंद करुँच खाइबा जोटा कि ओवरवेट आड़ को धीरे धीरे टाणुची कहीं हाई कैलोरी जेहेतु से रही एक्सरसाइज अभाव रोचे तेनाली धीरे धीरे ओवरवेट को होती ता छड़ा पिलाने जो फिजिकल एक्टिविटी से कम रोचे कौन पाई ना धीरे धीरे आपने देखुए जो जगह आगुरी फाका पड़ता एवं सब बिल्डिंग भर्ती मानने मल हो घर हो मानते भर्ती पिला जो खेल जो जगह से धीरे धीरे कमीगला आगुरी जमी आम ये छोट बड़े पिला बहुत पड़िया था सांग समस्ते मिसिक गोटे जगह खेलुँ जहाँफल आम फिजिकाल एक्टिविट रोला कि धीरे धीरे अर्गानाइजेशन फल धीरे धीरे स्पेस जो खोला जगह से कमी कमी जीवर पे जो गैदरी जो खेलुते आना तेनालीर फिजिकाल एक्टिविट धीरे धीरे कमी जा तो ये जो धीरे धीरे से जो ओबेसीटी शिकार होवरवेट शिकार होती जहाँफल कि हेल्थ उपरे जो मान एफेक्ट पड़ू कौन एफेक्ट पड़ू ना से धीरे धीरे जो जिते ओवरवेट होबेसीटी आड़ को जाते तो जिते से धीरे धीरे बड़ होकर धीरे धीरे ये प्रोब्लेम गुड़ी होती जमीक मानने स्लीप डिजर्डर होता छड़ा आस्थमा प्रोब्लेम होती फैटी लिवर जॉइंट प्रॉब्लम हाई ब्लड प्रेशर टाइप टू डायबिटीज हाई कोलेस्ट्रॉल यही गुड़ा से प्रोब्लेम गुड़िक धीरे धीरे से मानने बड़ी भितर या लगी तो ये जो आपत जानवे जो आप पाने धीरे धीरे ओबेसीटी ओवर वेट रिकार होती ना देखिए आपर जब पिलाकर जो जंघ सैड स्ट्रेच मार्क आसीगला जानवे जो पिला ओवर वेट रिकार हो स्किन जो फोल्ड आसी जाए से जापर जो पिला ओवर वेट अच्छी ता छड़ा पिलाने जो ओवर वेट हमें निज गोटे कन्फिडेन्स जो सेल्फ एस्टीम से धीरे धीरे से मानने अभाव हुए निजे विश्वास आसेनी ता छड़ा जो निश्वास नवारे कष्ट हुए धईसई है भाया हमें निद से ठीक भाव में हो न थाए छड़ा कन्स्टिप्यूशन प्रोब्लेम होता है गैस एसीडिटी होता है पाद धीरे धीरे फैट हुए ता छड़ा जो हिप अच्छी से डिसलोकेशन होता है जहाँफल कि ये सिम्टम्स गुड़ जापर जे आम पिला ओबेसीटी शिकार है तो ये जो चाइल्डहुड ओबेसीटी जो पिला आसला तो तर जो कॉम्प्लिकेशन जोड़ा देखा जमीक आस्थमा प्रॉब्लम जोड़ा बाहर जोड़ा कि लंग्स एफेक्ट पकाऊँच धीरे धीरे जिते से ओवर वेट होकर बेली सैज बढ़ी बढ़ी चलती जो लंग्स चारिपटे जो फैटा जहाँफल कि निश्वासटा आपर जो जिते निते निश्वास ने मानने फुले पुणी कमे तेना लंग्स चारिपटे फैट जमा हो जाए गोटे वाल या तेणु से निश्वास नवा कष्ट हुए जोटा कि आस्थमा प्रोब्लेम क्रिएट करे ता छड़ा जो अधिक जो कैलोरी युक्त खाद्य जिते नौकरी जहाँफल कि से फैट गुड़ा जाइए डिपोजिट हुए लिवर में और फैटी लिवर में होता है ता छड़ा किडनी प्रोब्लेम हुए कहीं किडनी काम है कौन सब वेस्ट मटेरियल को बाहर को काढ़ा जदि आप अधिका कैलोरी युक्त खाद्य पिला दे तो किडनी को अधिका फंक्शन करने पड़ो तेणु जड़े जदि मानने दरकार अधिका जदि काम कला निर एफेक्ट पड़ो तेणु किडनी एफेक्ट पड़े जहाँफल किडनी डिजीज होता है ता छड़ा हिप्स जो बसिक रे प्रेसर पड़े जहाँफल हिप्स प्रोब्लेम बाहर तापर आम राजेश सर बहुत बार क्लास कही सारी कि जमी आंठूर जमी आम ओवर वेट रेसरटा आंठू उपर पड़े तेणु आंठू पेन जॉइंट पेन एगुड़ा बाहर लेग उपर पड़े लेग पेन बाहर
ଫିଟ୍ ଏଗୁଡ଼ା ଲୋୟର ବ୍ୟାକ୍ ପେନ୍ ଏଗୁଡ଼ା ସବୁ ପ୍ରୋବ୍ଲେମ୍ ଧୀରେ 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 ସେମାନଙ୍କର ହୁଏ। ତା ଛଡ଼ା ତାଙ୍କର ଯୋଉ ଗ୍ୟାସ୍ ଏସିଡ଼ିଟି ଏଗୁଡ଼ା ମଧ୍ୟ ଏଇ ପ୍ରୋବ୍ଲେମ୍ ଗୁଡ଼ିକ ହୁଏ। ଆଉ ଅଧିକା କ୍ୟାଲୋରି ଯୁକ୍ତ ଖାଦ୍ୟ ଖାଇଲେ ଆପଣମାନେ ସମସ୍ତେ ଜାଣିଛନ୍ତି ଟାଇପ୍ ଟୁ ଡାଇବେଟିସ୍ ହୁଏ, ଯୋଉଟାକି ବହୁତ ସୁନ୍ଦର ଭାବରେ ଆମର ସିନିୟର ସୁପର ସିନିୟର ସାର୍ କ୍ଲାସ୍ ନିଅନ୍ତି, ତେଣୁ ସେଟା ମଧ୍ୟ ଆପଣମାନେ ଜାଣିଥିବେ। ଏବଂ ତା ଛଡ଼ା ହାର୍ଟ ଡିଜିଜ୍ ହୁଏ, ଯୋଉଟାକି ଅଧିକ କ୍ୟାଲୋରି ଯୁକ୍ତ ଖାଦ୍ୟ ନେବା ଫଳରେ। ତ ଏବେ ଯଦି ଆମେ ଦେଖିବା ମାନେ ପ୍ରତି 3 ଜଣରୁ ଯଦି ଆମେ 2 ଜଣଙ୍କୁ ଦେଖିବା ଯୋଉମାନେ କି ବଡ ହେଇକି ନିହାତି ମାନେ ଯେତେବେଳେ ଏଡଲ୍ଟ ହୁଅନ୍ତି ସେମାନେ ଏଇ ଯୋଉ ଯଦି ସେମାନେ ଓଭରୱେଟ୍ ଥାନ୍ତି ବା ଓବେସ୍ ଥାନ୍ତି, ତ ପ୍ରତି 3 ଜଣରୁ 2 ଜଣ ନିହାତି ବଡ ହେଇକି ସେମାନେ ଓବେସିଟିର ଶିକାର ହୁଅନ୍ତି ଏବଂ ବିଭିନ୍ନ ପ୍ରକାର ଲାଇଫ୍ ଷ୍ଟାଇଲ୍ ଡିଜିଜ୍ ଯୋଉଟା ସବୁ ମୁଁ କହିଲି ତାହାର ଶିକାର ହୁଅନ୍ତି। ତେଣୁ ୟାର ଯଦି ଆମେ ପ୍ରିଭେନ୍ସନ୍ ଦେଖିବା ଆମେ କ'ଣ କରିପାରିବା ନା, ଯଦି ଆମେ ଯୋଉ ଯୋଉଟା ସୁଗାରୀ ଫ୍ରୁଟ୍ ଅଛି ବା ଯୋଉଟା ମାର୍କେଟରେ ଯୋଉ ଜୁସ୍ ମିଳୁଛି ବା ଯୋଉଟା ଅଧିକ ପ୍ରକାରର ଯୋଉ ସୁଇଟନେସ୍ ଯୋଉଟା ରହିଛି ତାକୁ ଯଦି ଆମେ ଧୀରେ ଧୀରେ ସେଗୁଡ଼ା ତାର କନଜପ୍ସନ୍ କମେଇବା ବା ପିଲାମାନଙ୍କୁ ଯଦି ଆମେ ସେଗୁଡ଼ାକୁ କମ୍ ଦବା ଯାହାଫଳରେ କି ସେମାନେ ଅଧିକା କ୍ୟାଲୋରି ଯୁକ୍ତ ଖାଦ୍ୟ ନେଇପାରିବେନି ବା ଓଭରୱେଟ୍ର ଶିକାର ହେଇପାରିବେନି। ତା ଛଡ଼ା ଆମେ ସେମାନଙ୍କୁ ଯେମିତିକି ଯେମିତି ପ୍ରପର ସେମାନେ ସ୍ଲିପ ନିଦରେ ଶୋଇବେ ଯାହାଫଳରେ କି ମାନେ ନିଦରେ ଶୋଇଲେ ଆମର ଯୋଉ ବଡି ଫଙ୍କସନ୍ଟା ଯୋଉ ଫଙ୍କସନ୍ ଗୁଡ଼ିକ ହୁଏ ସେଇ ଫଙ୍କସନ୍ଟା ସେମାନଙ୍କର ହେଇପାରିବ ଏବଂ ସେମାନେ ଶରୀର ମଧ୍ୟ ସୁସ୍ଥ ରହିପାରିବ। ତା ଛଡ଼ା ଯେତେ ଆମେ ମାନେ ସମ୍ଭବ ବାହାରକୁ ବାହାରେ ଖାଇବାଟା ଆମର କମେଇବା ଯାହାଫଳରେ କି ଯେତେ ଯଦି ଦେଖିବା ଫାଷ୍ଟଫୁଡ୍ ଆଇଟମ୍, ଫାଷ୍ଟଫୁଡ୍ ଆଇଟମ୍କୁ ଆମେ ଯେତେ କମ୍ କରିବା ସେତେ ମାନେ ଆମ ପିଲାମାନଙ୍କ ପାଇଁ ଭଲ। ତେଣୁ ଯେତେ ବାହାରେ ଆମେ ଡିନର କରିବା ବୋଲି ଘରେ ବରଂ ବନେଇକି ଖାଇପାରିବା, କିନ୍ତୁ ବାହାରେ ଡିନର କରିବାଟା ଏବଂ ଫାଷ୍ଟଫୁଡ୍ ଆଇଟମ୍କୁ ସେଟାକୁ ଧୀରେ ଧୀରେ କମେଇବା। ତା ଛଡ଼ା ଯୋଉଟା ଆମର ସ୍କ୍ରିନ୍ ଟାଇମ୍ ଅଛି, ଯୋଉଟା ସବୁବେଳେ ଯଦି ପିଲାମାନେ ବସିକି ଟିଭି ଦେଖୁଛନ୍ତି, ମୋବାଇଲ୍ ଦେଖୁଛନ୍ତି ବା ନେଟ୍ରେ ରହୁଛନ୍ତି, ସେଟା ମଧ୍ୟ ଧୀରେ ଧୀରେ ତାଙ୍କର ସ୍କ୍ରିନ୍ ଟାଇମ୍କୁ କମେଇବା। ତା ଛଡ଼ା ଯେମିତି ସେମାନେ ପ୍ରଚୁର ପରିମାଣରେ ଫ୍ରୁଟ୍ସ ଆଉ ଭେଜିଟେବୁଲ୍ସ ଖାଇବେ ଏବଂ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବେ ତା ପ୍ରତି ମଧ୍ୟ ଆମେ ଧ୍ୟାନ ଦେବା, ଯାହାଫଳରେ କି ଯୋଉ ହେଲ୍ଥ ରିସ୍କ ଗୁଡ଼ିକ ଯୋଉଗୁଡ଼ିକ ଆମେ ଡିସ୍କସନ୍ କରିଲୁ ଯେମିତି ଫ୍ୟୁଚର୍ରେ ପିଲାମାନେ ସେଇ ପ୍ରୋବ୍ଲେମ୍ର ଶିକାର ନ ହେବେ। ତେଣୁ ଆମେ ଯଦି ପିଲାମାନଙ୍କୁ କେମିତି ବେଶୀ ପରିମାଣରେ ଭେଜିଟେବୁଲ ଫ୍ରୁଟ୍ସ ଖାଇବେ ଏବଂ ଫ୍ରେଶ୍ ଫ୍ରୁଟ୍ ନେବେ, ଫାଷ୍ଟ ଫୁଡ୍ ନ ଖାଇବେ, ସେଥିପ୍ରତି ଆମେ ତାଙ୍କୁ ଏନକରେଜ୍ କରିପାରିବା। ତା ଛଡ଼ା ଯେତେ ସୁଗରୀ ଜିନିଷ ଅଛି, ସେ ଆଇସ୍କ୍ରିମ୍ ହଉ, ଚକୋଲେଟ୍ ହଉ ବା କୋକାକୋଲା ହଉ, ଯାହା ବି ହଉ, ସେଗୁଡ଼ାକୁ ଧୀରେ ଧୀରେ କେମିତି ପିଲାମାନଙ୍କୁ ଆମେ ରିଡ୍ୟୁସ୍ କରେଇବା ଏବଂ ଯାହାଫଳରେ କି ସେମାନେ ଓଭରୱେଟ୍ର ଶିକାର ହେବେନି। ତା ଛଡ଼ା ମାନେ ସେମାନଙ୍କୁ ଆମେ ସ୍କିମ୍ ମିଲ୍କ ଦବା, ହୋଲ୍ ମିଲ୍କ ପରିବର୍ତ୍ତେ, କାହିଁକି ନା ସ୍କିମ୍ ମିଲ୍କରେ ଫ୍ୟାଟ୍ କମ୍ ଥାଏ, ତେଣୁ ସେଟା ମଧ୍ୟ ଆଫ୍ଟର ଏଜ୍ 2-3 ବର୍ଷ ପରେ ସେମାନଙ୍କୁ ଆମେ ହୋଲ୍ ମିଲ୍କ ଛାଡ଼ିକି ସ୍କିମ୍ ମିଲ୍କ ଦବା, କାହିଁକିନା ସେଥିରେ ଫ୍ୟାଟ୍ ଅଂଶ କମ୍ ଥାଏ। ତାପରେ ସେମାନଙ୍କୁ ଆମେ ଏନକରେଜ୍ କରିପାରିବା ଯେ ସେମାନେ କେମିତି ଯଦି ବାହାରେ ଅର୍ଗାନାଇଜେସନ୍ ହେଇଯାଇଛି ତ ବାହାରେ ବେଶୀ ପ୍ଲେ ଗ୍ରାଉଣ୍ଡ ନାହିଁ, କିନ୍ତୁ ସେମାନେ ଯୋଉଟା ଛୋଟ ଛୋଟ ଗେମ୍ ଯୋଉଟା ସେଗୁଡ଼ାକୁ ସେମାନେ ଖେଳିପାରିବେ, ଯେମିତିକି ବ୍ୟାଡମିଣ୍ଟନ ହଉ ବା ବିଭିନ୍ନ ପ୍ରକାର ଡ୍ୟାନ୍ସ ଆକ୍ଟିଭିଟି ହଉ, କରାଟେ କ୍ଲାସ ହଉ, ଏଇଥିରେ ସେମାନଙ୍କୁ ଆମେ ଇନଭଲ୍ଭ କରିପାରିବା ଯାହାଫଳରେ କି ସେମାନେ ଫିଜିକାଲ ଆକ୍ଟିଭିଟି ଯେମିତି କରିପାରିବେ। ଏବଂ ତା ଛଡ଼ା ଆମର ସକାଳର ଯୋଉ ମର୍ଣ୍ଣିଂ ମସ୍ତି ଅଛି ସେଠି ମଧ୍ୟ ଆମେ ପିଲାମାନଙ୍କୁ ଇନଭଲ୍ଭ କରିପାରିବା ଏବଂ ଯେମିତି ସେମାନେ ଖାଇଲା ବେଳେ ଟିଭି ନ ଦେଖିବେ, ତେଣୁ ସେଟା ମଧ୍ୟ ଆମେ ଧ୍ୟାନ ଦେବା ଯେ ମାନେ ଖାଇବେ ଯେମିତି ଡାଇନିଂ ଟେବୁଲରେ ହିଁ ବସିକି, ତେଣୁ ସେଟା ମଧ୍ୟ ଆମେ ସମସ୍ତେ ଧ୍ୟାନ ଦେବା ଯାହାଫଳରେ କି ସେମାନେ ତାଙ୍କର ଯୋଉ ଯେତେବେଳେ ଖାଇବେ ସେଟା ମଧ୍ୟ ସେମାନେ କାହିଁକିନା ଟିଭି ଦେଖୁ ଦେଖୁ ପିଲାମାନେ ଟିକେ ଅଧିକା ଖାଇ ଦେଇଥାନ୍ତି, ତେଣୁ ସେଟା ମଧ୍ୟ ଆମେ ତା ପ୍ରତି ଧ୍ୟାନ ଦେବା। ତା ଛଡ଼ା ହେଲ୍ଦି ମିଲ୍ ଟାଇମ୍, ଯୋଉଟା କି ଆମ କମ୍ୟୁନିଟି ମଧ୍ୟ ଆମମାନଙ୍କୁ ଶିଖେଇଛି ଯେ ଆମେ ଯଦି ରାତି 8 ବେଳକୁ ଆମେ ଯଦି ଆମ ଡିନର ନେଲୁ ତ 12 ଘଣ୍ଟା ଡିଫରେନ୍ସରେ ମର୍ଣ୍ଣିଂରେ ମଧ୍ୟ ଦିନ 8ରେ ହିଁ ନବା, ତ ପିଲାମାନଙ୍କର ମଧ୍ୟ ସେଇଭଳି ଗୋଟେ ଆମେ ମିଲ୍ ଟାଇମ୍ କରିବା, ଯୋଉ ଟାଇମ୍ରେ ହିଁ ପିଲାମାନେ ସେଇ ଟାଇମ୍ରେ ହିଁ ଖାଇବେ, ଯୋଉଟା କି ସେମାନଙ୍କ ପାଇଁ ମାନେ ବହୁତ ଲାଭଦାୟକ ହେବ, ଯାହାଫଳରେ କି ସେମାନେ ଓଭରୱେଟ୍ର ମଧ୍ୟ ଶିକାର ହେବେନି। ତ ଏଇଗୁଡ଼ାକୁ ଆମେ ଧ୍ୟାନ ଦେବା ଏବଂ ତାଙ୍କର ଇଟିଂ ହ୍ୟାବିଟ୍କୁ ଧୀରେ ଧୀରେ ଚେଞ୍ଜ କରିବା, ଯୋଉଟା କି ତାଙ୍କୁ ଫାଇବର ରିଚ୍ ଫୁଡ୍ ତାଙ୍କୁ ଯେମିତି ବେଶୀ ଅଫର୍ କରିବା, ହୋଲ୍ ଗ୍ରେନ୍ ଫୁଡ୍ ସେମାନଙ୍କୁ ବେଶୀ ଅଫର୍ କରିବା, ଫ୍ରୁଟ୍ସ ଭେଜିଟେବୁଲ୍ସ ଏଗୁଡ଼ା ଯେମିତି ସେମାନେ ନେବେ। ତା ଛଡ଼ା ଡାଇନିଂ ଟେବୁଲରେ ବସିକି ଯେମିତି ପୁରା ଫ୍ୟାମିଲି ସମସ୍ତେ ଯେମିତି ଗୋଟେ ସାଙ୍ଗରେ ସେମାନେ ଖାଇବେ, ଯୋଉଟା କି ଫ୍ୟାମିଲିର ଯୋଉଟା ସେମାନେ ଦେଖନ୍ତି ଯେ ବାପା ମା କଣ ଖାଉଛନ୍ତି, ତେଣୁ ତାର ଏଫେକ୍ଟ ମଧ୍ୟ ପିଲାମାନଙ୍କ ଉପରେ ପଡେ, ଯେହେତୁ ଆମେ ମାନେ ସବୁ ଜାଣିଗଲୁଣି ଯେ କୋଉ ଜିନିଷ ଖରାପ କୋଉ ଜିନିଷ ଭଲ, ତେଣୁ ଆମେ ତ ନିହାତି ସେଇ ଜିନିଷଟା ଆମେ ଖାଉଛୁ, ତେଣୁ ପିଲାମାନେ ମଧ୍ୟ ସେଇ ଜିନିଷଟା ଜାଣିବେ ଏବଂ ଧୀରେ ଧୀରେ ପିଲାମାନଙ୍କର ସେଇଟା ହେବିଟରେ ପଡିଯିବ ଯେ ଆମେ କୋଉଟା ଖାଇଲେ ଆମ ଦେହ ପାଇଁ ଭଲ, କୋଉଟା ଖାଇଲେ ଆମ ଦେହ ପାଇଁ ଖରାପ, ଯାହାଫଳରେ କି ସେମାନେ ମଧ୍ୟ ଏଇ ଯୋଉ ହେଲ୍ଥ ରିସ୍କ ଯୋଉଟା ଅଛି ତା ଦ୍ୱାରା ସେମାନେ ବର୍ତ୍ତି ଯାଇପାରିବେ।
ତା ଛଡ଼ା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଗୁଡ୍ ପ୍ୟାରେଣ୍ଟିଂ, ଯୋଉଟାକି ଆମ ପ୍ୟାରେଣ୍ଟସ ମାନଙ୍କୁ ସମସ୍ତଙ୍କୁ କରିବା ପାଇଁ ପଡ଼ିବ, ଏବଂ ଆମେ ପିଲାମାନଙ୍କୁ ବୁଝେଇ ପାରିବା ଯେ ଏଇ ଖାଦ୍ୟ ଖାଇଲେ ଏଇଟା ତମ ଦେହ ପାଇଁ ଭଲ। ଏବଂ ଆପଣ ମାନେ ଯେତେବେଳେ ବାହାରୁ ପ୍ୟାକେଟ୍ ଫୁଡ୍ କିଣିକି ଆଣିବେ, ତା ଉପରେ ଯୋଉ ଲେଖା ହେଇଥାଏ ସବୁ ସାଚୁରେଟେଡ୍ ଫ୍ୟାଟ୍, ଅନ୍‌ସାଚୁରେଟେଡ୍ ଫ୍ୟାଟ୍ ବା ବିଭିନ୍ନ ପ୍ରକାର ଯୋଉ ଜିନିଷ ସବୁ ଲେଖା ହେଇଥାଏ, ସେଇଗୁଡ଼ା ସେମାନଙ୍କୁ ଆମେ ପ୍ୟାକେଟ୍ ଉପରେ ଦେଖିକି ତାର ବେନିଫିଟ୍ସ ଆଉ ମାନେ କୁପରିଣାମ ସୁପରିଣାମ ବିଷୟରେ ବୁଝେଇ ପାରିବା ଯେ ଏଇ ଖାଦ୍ୟଟା ତୋ ବଡିକୁ ଗଲେ ଏଇ ଅସୁବିଧା ତତେ ହବ। ତେଣୁ ଆମେ ଯଦି ପିଲାମାନଙ୍କୁ ପ୍ୟାକେଟ୍ ଫୁଡ୍ ଉପରେ ସେଟାକୁ ଦେଖିକି ବୁଝେଇ ପାରିବା, ଯେହେତୁ ଆମେ ମାନେ ଏବେ ସବୁ ବୁଝିଗଲୁଣି, ତେଣୁ ଆମକୁ ସେଟା ବୁଝେଇବା ପାଇଁ ସେମାନଙ୍କୁ ସୁବିଧା ହବ, ଏବଂ ଯାହାଫଳରେ ପିଲାମାନେ ମଧ୍ୟ ଜାଣିପାରିବେ ଯେ ହଁ ଏଇ ଜିନିଷଟା ଆମ ଦେହ ପାଇଁ ଖରାପ। ତେଣୁ ଯେତେବେଳେ ସେମାନେ ବି ମଧ୍ୟ ଧୀରେ ଧୀରେ ବଡ ହେବେ, ସେମାନେ ମଧ୍ୟ ଯେତେବେଳେ କନଜ୍ୟୁମ୍ କରିବେ ଗୋଟେ ଜିନିଷ, ତ ସେମାନେ ମଧ୍ୟ ପଢିକି କିଣିବେ ଯେ ନା ଏଇଟା ଏଇଟା ଲେଖା ହେଇଛି, ତେଣୁ ଏଟା ଆମ ଦେହ ପାଇଁ ଖରାପ, ତେଣୁ ଆମେ ଏଇଟା କିଣିବାନି ବା ଖାଇବାନି। ତେଣୁ ଏଇଟା ମଧ୍ୟ ଗୁଡ୍ ପ୍ୟାରେଣ୍ଟିଂ ଗୋଟେ ମାନେ ବହୁତ ବଡ ଜିନିଷ, ଯୋଉଟା କି ପିଲାମାନଙ୍କୁ ଗାଇଡ କରିବା ପାଇଁ ବହୁତ ସାହାଯ୍ୟ କରେ। ଏବଂ ଯୋଉ ପ୍ରୋବ୍ଲେମ ନେଇକି ଆମେ ସବୁ କମ୍ୟୁନିଟିକୁ ଆସିଥିଲୁ, ସେଇ ପ୍ରୋବ୍ଲେମଟା ଯେମିତି ପିଲାମାନଙ୍କ ଭିତରେ ନ ହଉ, ସେଟା ପ୍ରତି ଆମେ ପ୍ୟାରେଣ୍ଟସ ମାନେ ଧ୍ୟାନ ଦେବା। ପିଲାମାନେ ଯେମିତି ହେଲ୍ଥ ପ୍ରୋବ୍ଲେମରେ ନ ପଡନ୍ତୁ, ଓଭରଅଲରେ ଶିକାର ନ ହୁଅନ୍ତୁ, ସେଟା ମଧ୍ୟ ଆମ ପ୍ୟାରେଣ୍ଟସ ମାନଙ୍କର କାମ ଯେ ଆମେ କେମିତି ସେମାନଙ୍କୁ ପ୍ରପର ୱେରେ ଗାଇଡ କରିପାରିବା, ତାଙ୍କୁ ଫିଜିକାଲ ଆକ୍ଟିଭିଟିରେ ଇନଭଲ୍ଭ କରିପାରିବା, ଗୋଟେ ମାନେ ଗୋଟେ ସୁସ୍ଥ ବାତାବରଣ ଭିତରେ ସେମାନଙ୍କୁ ଯେମିତି ରଖିପାରିବା, ଯେମିତି କି ସେମାନଙ୍କର ହେଲ୍ଥ ଫ୍ୟୁଚରରେ ବହୁତ ଭଲ ରହିବ। କାହିଁକିନା ହେଲ୍ଥ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ, ଯୋଉଟା ପାଇଁ କି ଆମେ ସବୁ ଅଛୁ ଆଜି। ତେଣୁ ଆମେ ସମସ୍ତେ ଗୋଟେ ଜିନିଷ ପ୍ରତି ଧ୍ୟାନ ଦେବା ଯେ କେମିତି ଆମେ ଚାଇଲ୍ଡହୁଡ୍ ଓବେସିଟିକୁ ରୋକି ପାରିବା ଏବଂ ଆମର ପିଲାମାନଙ୍କର ଗୋଟେ ସୁନ୍ଦର ଫ୍ୟୁଚର କରିପାରିବା। ଏବଂ ଗୋଟେ ଆମେ ଏୟାରନେସ୍ ମଧ୍ୟ, ଯେହେତୁ ଆମେ ମାନେ ସବୁ ଏୟାର ହେଇଗଲୁଣି ଆମର ହେଲ୍ଥ ପ୍ରତି, ତେଣୁ ଆମେ ଗୋଟେ ଏୟାରନେସ୍ ମଧ୍ୟ କରିପାରିବା। ଆମେ ଆମ ପିଲାମାନଙ୍କୁ ତ ଗାଇଡ କରିବା, ତା ଛଡ଼ା ଆମ ପାଖରେ ସାହି ପଡ଼ିଶାରେ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଆମେ ତାଙ୍କ ଭିତରେ ଗୋଟେ ଏୟାରନେସ୍ ଆଣିପାରିବା, ଯେମିତି ଆମେ ଗୋଟେ ସୁସ୍ଥ ସମାଜ ମଧ୍ୟ ଗଢିବାରେ ଯୋଉଟାକି ଆମକୁ ହେଲ୍ପ କରିବ। ଥ୍ୟାଙ୍କ ୟୁ ସାର।